ବୈମାନିକ ଉନ୍ନୟନ ସଂସ୍ଥା ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବି ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ ନୁ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବୈମାନିକ ଉନ୍ନୟନ ସଂସ୍ଥା ତରଫରୁ ପ୍ରକଳ୍ପ ଯନ୍ତ୍ରୀ ପଦବୀରେ 53ଟି ସ୍ଥାନ ଖାଲି ଅଛି, ଯେଉଁଥିରେ ପ୍ରକଳ୍ପ ଯନ୍ତ୍ରୀ 1 ପାଇଁ 40ଟି, ପ୍ରକଳ୍ପ ଯନ୍ତ୍ରୀ 2 ପାଇଁ 9ଟି ଓ ପ୍ରକଳ୍ପ ଯନ୍ତ୍ରୀ 3 ପାଇଁ 4ଟି ସ୍ଥାନ ସଂରକ୍ଷିତ ଅଛି। କ'ଣ ଶିକ୍ଷାର ଯୋଗ୍ୟତା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିତେ ଆବଶ୍ୟକ। ବୟସୀମା ରହିଛି ଯଥାକ୍ରମେ 35, 45 ଓ 55। ଅନ୍ୟ ପଛୁଆବର୍ଗ ପାଇଁ 3 ବର୍ଷ, ଅନୁସୂଚିତ ଜାତି ଓ ଜନଜାତିମାନଙ୍କ ପାଇଁ 5 ବର୍ଷ ଏବଂ ଭିନ୍ନକ୍ଷମ ପାଇଁ 10 ବର୍ଷ ବୟସୀମା କୋହଳ କରାଯିବ। ଆବେଦନ ପ୍ରକ୍ରିୟା। ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ କରିବା ଶେଷ ତାରିଖ ହେଉଛି 8 ସେପ୍ଟେମ୍ବର 2023। ଡିସ୍କ୍ରିପ୍ସନ୍ ଆମେ ଲିଙ୍କ୍ ଦେଇଛୁ, ସେହି ଲିଙ୍କ୍ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତି ଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଅପଡ଼େଟ୍ସ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।